ଜଙ୍ଗଲର ଧାରରେ ଅବସ୍ଥିତ ଏକ ଛୋଟ ଗାଁ ଚନ୍ଦନପୁର। ସେହି ଗାଁରେ ଦୁଇ ଦମ୍ପତି ଏକ ଛୋଟ ଝିଅ ରହୁଥିଲେ। ପୁରୁଷର ନାମ ଦାସିଆ ଏବଂ ସ୍ତ୍ରୀର ନାମ ଲୀଳାବତୀ ଥିଲା। ଦାସିଆ ପାଖରେ ଦୁଇଟି ଗାଈ ଏବଂ ଦୁଇଟି ଷଣ୍ଢ ଏବଂ ଏକ ବାଛୁରୀ ପିଲା ଥିଲା। ଦାସିଆ ପ୍ରତିଦିନ ସମସ୍ତ ଜନ୍ତୁକୁ ଚରାଇବା ପାଇଁ ନେଉଥିଲା। ଏକ ଦିନ ସନ୍ଧ୍ୟା ସମୟରେ ସେ ଜନ୍ତୁକୁ ଚରାଇବା ପାଇଁ ଯାଉଥିଲା ଏବଂ କିଛି କାରଣବଶତଃ ଘରକୁ ଫେରିବାରେ ବିଳମ୍ବ ହୋଇଗଲା। ଏତେବେଳ କ'ଣ ଗଡ଼ିଲାଣି? ଉମା ବାପା କ'ଣ ଘରକୁ ଫେରି ନାହାନ୍ତି? କ'ଣ କିଛି ଅଘଟଣ ଘଟିନି ତ? ଲୀଳାବତୀ ଚିନ୍ତିତ ହୋଇ ଉଠିଲା। ନା ନା, ଏପରି ହୋଇନାହିଁ, ମୁଁ ତାଙ୍କୁ ଖୋଜିବାକୁ ଯିବି। ଏହା କହି ଲୀଳାବତୀ ନିଜ ଝିଅକୁ ନେଇ ଦାସିଆକୁ ଖୋଜିବା ପାଇଁ ମଇଦାନ ଆଡ଼କୁ ଚାଲିଗଲା। ଚାଲି ଚାଲି ଲୀଳାବତୀ ମଇଦାନରେ ପହଞ୍ଚିଲା। ତାପରେ ସେଠାରେ ଏକ ଭୟଙ୍କର ଶିଆଳ ଆସି ପହଞ୍ଚିଲା ଏବଂ ଲୀଳାବତୀର ଝିଅକୁ ଧରି ଜଙ୍ଗଲ ଆଡ଼କୁ ଦୌଡ଼ିଲା। କିନ୍ତୁ ଭଗବାନଙ୍କ ଇଚ୍ଛା ଅନ୍ୟ ଥିଲା। ସେହି ସମୟରେ ଚାରିଟି ଚିଲ ଘରକୁ ଫେରୁଥିଲେ। ସେମାନେ ଦେଖିଲେ ଯେ ଏକ ଦୁଷ୍ଟ ଶିଆଳ ଏକ କାନ୍ଦୁଥିବା ଝିଅକୁ ଜଙ୍ଗଲ ଆଡ଼କୁ ନେଇ ଦୌଡୁଛି। ଆରେ ଭାଇ ମାନେ, ଏଇ ଶିଆଳ ଝିଅକୁ କୁଆଡ଼େ ନେଇ ଯାଉଛି? ମତେ ଲାଗୁଛି ଏହା ଗାଁରୁ ଝିଅକୁ ଚୋରି କରି ଆଣିଛି। ମୁଁ ଏହାର ଜୀବନ ବଞ୍ଚେଇବି। ଏହା କହି ଚିଲଟି ଶିଆଳର ମୁହଁରୁ ଝିଅକୁ ଝାମ୍ପି ନେଇ ଉପରକୁ ଉଡ଼ିଗଲା ଏବଂ ସମସ୍ତ ଚିଲ ଏହାକୁ ନେଇ ଘରେ ପହଞ୍ଚିବା ପରେ ସମସ୍ତ ଚିଲ ନିଜ ନିଜ ଭିତରେ କଥା ହେଲେ। ଭାଇ ମାନେ, ଏଇ କୁନି ଝିଅର କ'ଣ କରିବା? ଏହାର ମା ବାପା କୁଆଡ଼େ ଅଛନ୍ତି ଜଣା ନାହିଁ। ଆରେ ଭାଇ, କ'ଣ କରିବା କହୁଛ? ଆମେ ସମସ୍ତେ ମିଶି ଏହାର ଲାଳନ ପାଳନ କରିବା। ସମସ୍ତ ଚିଲ ଏକାଠି ପ୍ରମାଣ ଦେଲେ ଏବଂ ଝିଅକୁ ସେମାନଙ୍କ ଭଉଣୀ ଭାବରେ ଗ୍ରହଣ। କିଛି ଦିନ ପରେ ଝିଅଟି ବଡ଼ ହୋଇଗଲା। ଚାରି ଚିଲ ଭାଇ ନିଜ ଭଉଣୀକୁ ଖୁବ୍ ଯତ୍ନ ଏବଂ ମମତାର ସହିତ ପାଳୁଥିଲେ। ସବୁ ଠିକ୍ ଚାଲିଥିଲା। ଏକ ଦିନର କଥା। ଶୁଣନ୍ତୁ ଭାଇମାନେ, ଆଜି କିଛି ଭଲ ଶିକାର ଆଣିବେ ଏବଂ ହଁ, ମୋତେ କିଛି ରାନ୍ଧିବା ପାଇଁ ପନିପରିବା ମଧ୍ୟ ଆଣିଦେବେ। ଠିକ୍ ଅଛି ଭଉଣୀ, ଯେପରି ତୁମେ କହିଛ ଠିକ୍ ସେହିପରି ହିଁ ହେବ। ବଡ଼ ଭାଇ କହିଲେ, ଆରେ ତୁମେ ଦୁହେଁ ପନିପରିବା ଆଣିବାକୁ ଯାଅ ଏବଂ ବାକି ଦୁହେଁ ମୋ ସହିତ ଶିକାର ପାଇଁ ଯିବ। ବଡ଼ ଭାଇଙ୍କ କଥା ଅନୁସାରେ ଦୁଇଟି ଚିଲ ପନିପରିବା ଆଣିବାକୁ ଚାଲିଗଲେ ଏବଂ ଅନ୍ୟ ଦୁଇ ଜଣ ଶିକାର ଖୋଜିବାକୁ ଚାଲିଗଲେ। ସେମାନେ ଖୁବ୍ ଦୂର ଯାଇଥିଲେ କିନ୍ତୁ କୌଣସି ଶିକାର ପାଇଲେ ନାହିଁ। ଆରେ ଆଜି କାହିଁକି କୌଣସି ଶିକାର ମିଳୁନାହିଁ? ଚାଲ ଭାଇମାନେ, ଏଠାରେ ଗଛର ଛାଇରେ ଟିକେ ବସିଯିବା। ସମସ୍ତେ ହାଲିଆ ହୋଇ ଗଛର ଡାଳ ଉପରେ ବସିଗଲେ। ଆରେ ଭାଇ, ଲାଗୁଛି ଆଜି ଆମକୁ କୌଣସି ଶିକାର ମିଳିବ ନାହିଁ। ଆଜି ତ ଆମକୁ କେବଳ ପନିପରିବା ଖାଇ କାମ ଚଳେଇବାକୁ ପଡ଼ିବ। ଆରେ ତୁ ଏ କ'ଣ କହୁଛୁ? ଆମ ଭଉଣୀ କେତେ ପ୍ରେମରେ କହିଛି, କେହି ଭଲ ଶିକାର ଧରି ଆଣ। ଯଦି ଆମେ ଏହିପରି ଖାଲି ହାତରେ ଫେରିଗଲୁ ନା, ତାହେଲେ ଭଉଣୀର ମନ ଭାଙ୍ଗିଯିବ। ତାପରେ ସେଠାରେ ଚିଲମାନଙ୍କର ପିତାଙ୍କର ଘନିଷ୍ଠ ବନ୍ଧୁ ବୁଦ୍ଧ ଆସି ପହଞ୍ଚିଲା। ଆରେ ପିଲାମାନେ, ହଁ ହଁ ହଁ, ମୁଁ ତୁମମାନଙ୍କୁ ଚିନ୍ତାରେ ଦେଖିଲି, ସେଥିପାଇଁ ତୁମ ପାଖକୁ ଆସିଲି। କ'ଣ ହେଲା, ଏତେ ବ୍ୟସ୍ତ କାହିଁକି? ବାବା, ଆମେ ବହୁତ ସମୟ ଧରି ଶିକାର ଖୋଜୁଛୁ କିନ୍ତୁ କିଛି ମିଳୁନି। ଆଉ ଭଉଣୀ କହିଛି ଆଜି କିଛି ଭଲ ଶିକାର ଆଣିବ। ଆଚ୍ଛା, ଏପରି କଥା। ଫୁଲ ବଗିଚାର ପଛରେ ଏକ ଗୁମ୍ଫା ଅଛି। ସେଠାରେ ଏକ ହରିଣୀ ଛୁଆ ସହିତ ରହେ, କିନ୍ତୁ ସେ ବର୍ତ୍ତମାନ ଖାଦ୍ୟ ଆଣିବାକୁ ଗଲାଣି। ତେଣୁ ତାର ଛୁଆ ଗୁମ୍ଫାରେ ଏକା ଅଛି। ତେଣୁ ଯାଅ, ଛୁଆକୁ ଶିକାର କରି ଆଣ। ଆଚ୍ଛା, ଏହା ସତରେ ଆପଣଙ୍କୁ ଧନ୍ୟବାଦ ବାବା। ପିତାଙ୍କ ଯିବା ପରେ ଆପଣ ହିଁ ଆମ ଭାଇ ଭଉଣୀକୁ ବୁଝିପାରନ୍ତି। ହଁ ହଁ, ଯାଅ, ନଚେତ୍ ସେ ହରିଣୀ ଫେରି ଆସିବ। ଚାଲ ଭାଇ, ଏହି ଶିକାର ହାତ ଛଡ଼ା ହେବା ଉଚିତ ନୁହେଁ। ବାବା, ଆପଣ ମଧ୍ୟ ରାତିର ଖାଦ୍ୟ ଆମ ଘରେ ଖାଇବେ। ଠିକ୍ ଅଛି, ଆମେ ଚାଲୁଛୁ ବାବା। ହଁ ହଁ, ମୁଁ ଆସିବି। ତୁମେ ଶୀଘ୍ର ଯାଅ, ନଚେତ୍ ତା ମା ସେଠାକୁ ପହଞ୍ଚିଯିବ। ସମସ୍ତ ଭାଇମାନେ ମିଶି ଗୁମ୍ଫା ଭିତରକୁ ଗଲେ। ସେଠାରେ ହରିଣ ଛୁଆ ଶୋଇଥିଲା। ସମସ୍ତେ ମିଶି ଛୁଆକୁ ଶିକାର କଲେ ଏବଂ ସନ୍ଧ୍ୟା ହେବା ପୂର୍ବରୁ ଶିକାର ସହିତ ଘରକୁ ଫେରିଲେ। ନେ ଭଉଣୀ, ଶିକାର ନେ, ଏହାକୁ ଶୀଘ୍ର ପ୍ରସ୍ତୁତ କର। ମୋତେ ନା ବହୁତ ଭୋକ ଲାଗିଲାଣି। ହଁ ଭାଇ, କିନ୍ତୁ ଆଜି ଆସିବାରେ ଏତେ ବିଳମ୍ବ କାହିଁକି? ହଁ ହଁ, ଶିକାର ଖୋଜିବାର ନା ବହୁତ ଅସୁବିଧା ହେଲା, କିନ୍ତୁ ବାବା ଆସି ଆମକୁ ଶିକାରର ସ୍ଥାନ ଜଣାଇଦେଲେ। ତାଙ୍କ ଯୋଗୁଁ ହିଁ ଆମେ ଏହା ପାଇଲୁ। ଆଚ୍ଛା ଭାଇ, ମୋ ଯୋଗୁଁ ଆପଣଙ୍କୁ ବହୁତ ଅସୁବିଧା ହେଲା ନା? ନା ଭଉଣୀ, ତୁମର କଥା ଆମେ କିପରି ଅଣଦେଖା କରିପାରିବୁ? ଆଉ ହଁ, ବାବା ମଧ୍ୟ ଖାଇବାକୁ ଆସୁଛନ୍ତି, ତେଣୁ ଖାଦ୍ୟ ଅଧିକ ପ୍ରସ୍ତୁତ କରିବ। ଭାଇମାନଙ୍କ କଥା ଶୁଣି ପରି ଖୁସି ହୋଇଗଲା। ସେ ଶୀଘ୍ର ରୋଷେଇ ଘରକୁ ଯାଇ ଖାଦ୍ୟ ପ୍ରସ୍ତୁତି କରିବାକୁ ଲାଗିଲା। ସବୁ ପନିପରିବା କାଟିବା ସମୟରେ ଛୁରୀ ବାଜି ତା ହାତକୁ କାଟିଦେଲା ଏବଂ ରକ୍ତ ବହିବାକୁ ଲାଗିଲା। ଆରେ ମୋ ହାତ କଟିଗଲା ନା କ'ଣ?
କଟିଗଲା ତ। ଯଦି ଭାଇମାନେ ଦେଖିବେ ବୃଥା ଚିନ୍ତା କରିବେ, ଏହି ରକ୍ତକୁ କୋଉଠି ପୋଛିବି? ପରି ଚାରିପଟେ ଦେଖିଲା, କିନ୍ତୁ ରକ୍ତ ପୋଛିବା ପାଇଁ କିଛି ନଥିଲା। ତେଣୁ ସେ ଅନିଚ୍ଛାରେ ରକ୍ତକୁ ହରିଣ ମାଂସରେ ମାଲିସ କରିଦେଲା ଏବଂ ପୁଣି ଖାଦ୍ୟ ପ୍ରସ୍ତୁତ କରିବାକୁ ଲାଗିଲା। ଅଳ୍ପ ସମୟ ଖାଦ୍ୟ ପ୍ରସ୍ତୁତ ହୋଇଗଲା। ସେ ସମସ୍ତେ ଭାଇଙ୍କୁ ଖାଇବାକୁ ପରସିଲା। ତାପରେ କ୍ରୋଧ ମଧ୍ୟ ଆସି ପହଞ୍ଚିଲା। ସେମାନେ ଖାଇବାକୁ ଲାଗିଲେ। ଖାଦ୍ୟ ଖାଇବା ପରେ ସମସ୍ତେ ଚମକି ପଡ଼ିଲେ, କାରଣ ଏତେ ସ୍ୱାଦିଷ୍ଟ ଖାଦ୍ୟ ସେମାନେ ଆଜି ପର୍ଯ୍ୟନ୍ତ ଖାଇ ନଥିଲେ। ଭୋକିଲା ଚିଲମାନେ ଝଟପଟ ସବୁ ଖାଦ୍ୟ ଖାଇ ସାରିଦେଲେ। ଆରେ ୱାଃ, କେତେ ସ୍ୱାଦିଷ୍ଟ ହୋଇଛି ଏ ଖାଦ୍ୟ। ହେ ଭଗବାନ, ଭଉଣୀ ତୁମେ କିଛି ବିଶେଷ ମସଲା ଦେଇଛ କି? ନା, ମୁଁ ତ ଯେପରି ସବୁଦିନ ରାନ୍ଧି ସେହିପରି ରାନ୍ଧିଛି। ନା ଭଉଣୀ, ଆଜି ଏହି ଖାଦ୍ୟରେ କିଛି ଅଲଗା ମସଲା ମିଶେଇଛ। ତୁମେ ସତ କୁହ, ଗତ ସପ୍ତାହ ମଧ୍ୟରେ ଆମେ ହରିଣ ମାଂସ ଖାଇଥିଲୁ, କିନ୍ତୁ ସେ ଏତେ ସ୍ୱାଦିଷ୍ଟ ନଥିଲା। ଆଉ ଏହା ଆଜି ବହୁତ ସ୍ୱାଦିଷ୍ଟ ହୋଇଛି। ଆଚ୍ଛା ଝିଅ, ତୁମେ ଏଥିରେ କ'ଣ ମିଶାଇଛ କି? ଏହା ତୁମକୁ କହିବାକୁ ପଡ଼ିବ। ଏତେ ସ୍ୱାଦିଷ୍ଟ ହରିଣ ମାଂସ ସାଧାରଣତଃ ହୋଇପାରେ ନାହିଁ। ହଁ ହଁ, ମୁଁ ଜୀବନରେ ଏତେ ସ୍ୱାଦିଷ୍ଟ ଖାଦ୍ୟ ଖାଇ ନାହିଁ ଭଉଣୀ। ତୁମେ ଏଥିରେ କ'ଣ ଦେଇଛ? ପନିପରିବା କାଟିବା ବେଳେ ହାତଟି କଟିଗଲା। ଏଣେ ତେଣେ ଦେଖିଲି କିଛି ପାଇଲି ନାହିଁ। ତେଣୁ ହରିଣ ମାଂସ ଦେହରେ ପୋଛିଥିଲି। ସେଥିପାଇଁ ବୋଧେ ଏତେ ସ୍ୱାଦିଷ୍ଟ ଲାଗୁଛି। ସମସ୍ତ ଭାଇମାନେ ଚକିତ ହୋଇଗଲେ, କିନ୍ତୁ ଗିଦ୍ଧଟି ଚୁପଚାପ କିଛି ଅନ୍ୟ ଯୋଜନା କରୁଥିଲା। ତାର ଆଖିରେ କପଟତା ଝଲକୁଥିଲା। ଏକ ଚାଲାକି ଯୋଜନା ତାର ମନରେ ଆକାର ନେଉଥିଲା। ଚାଲ ପିଲାମାନେ, ମୁଁ ଯାଉଛି, ବହୁତ ରାତି ହୋଇଗଲାଣି। ଏହା କହି ଗିଦ୍ଧଟି ଚାଲିଗଲା। ପରଦିନ ଚାରିଟି ଚିଲ ପୁଣି ଶିକାର ଖୋଜିବାକୁ ଗଲେ, କିନ୍ତୁ ଘଣ୍ଟା ଘଣ୍ଟା ଖୋଜିବା ପରେ ମଧ୍ୟ କିଛି ମିଳିଲା ନାହିଁ। ସମସ୍ତେ ହାଲିଆ ହୋଇ ଗଛ ଛାଇରେ ବସି ପଡ଼ିଲେ। ଦିନକୁ ଦିନ ଶିକାର ମିଳିବା କଷ୍ଟକର ହୋଇଯାଉଛି। ଏହିପରି ଚାଲିଲେ ଆମେ ଭୋକରେ ମରିଯିବା ଭାଇମାନେ। ସମୟକୁ ସେହି ବୁଢ଼ା ଗିଦ୍ଧ ସେମାନଙ୍କୁ ଦେଖୁଥିଲା। ଚିଲମାନଙ୍କ ପାଖକୁ ଯାଇ କହିଲା, କ'ଣ ହେଲା ଚିଲମାନେ, ଆଜି ମଧ୍ୟ ଶିକାର ମିଳିଲା ନାହିଁ? ହଁ ବାବା, ଶିକାର ମିଳିବା ବହୁତ କଷ୍ଟକର ହୋଇଗଲାଣି। ଆଚ୍ଛା, ତୁମେମାନେ ହେଲ ମୂର୍ଖ ଚିଲ। ମୁଁ ଆଜି ପର୍ଯ୍ୟନ୍ତ ଦେଖି ନାହିଁ ତୁମ ଘରେ ଏତେ ଭଲ ଶିକାର ରହିଥିବା ସତ୍ତ୍ୱେ ତୁମେ ଖରାରେ ଭଟକୁଛ। ଆମ ଘରେ ବାବା, ଆପଣ କ'ଣ କହୁଛନ୍ତି? ଆରେ ବୋକା, ତୁମ ଭଉଣୀ ଅଛି ତୁମ ଘରେ। ବାବା, ଆପଣ ଏତେ ନୀଚ ବୁଦ୍ଧି ଆପଣଙ୍କର। ଆମେ ଆପଣଙ୍କ ବୟସକୁ ସମ୍ମାନ ଦେଉଛୁ, ନଚେତ ଆପଣ ଏଠାରେ ଠିଆ ହୋଇପାରିନଥାନ୍ତେ। ଆଚ୍ଛା ଶାନ୍ତ ହୁଅ, ମୋ କଥା ଶୁଣ। ତୁମ ସମସ୍ତଙ୍କୁ ସୁସ୍ଥ ରହିବା କେତେ ଜରୁରୀ। କାଲି ତୁମେ ଯେଉଁ ହରିଣ ଖାଇଥିଲ, ସେଥିରେ ତୁମ ଭଉଣୀର କିଛି ରକ୍ତ ପଡ଼ିଥିଲା ବୋଲି ସେ ଏତେ ସ୍ୱାଦିଷ୍ଟ ଲାଗିଥିଲା। ଯଦି ତୁମ ଭଉଣୀକୁ ସମ୍ପୂର୍ଣ୍ଣ ଭାବେ ଖାଇଦେବ, ତାହା କେତେ ସ୍ୱାଦିଷ୍ଟ ହେବ। ଗିଦ୍ଧର କଥା ଶୁଣି ସମସ୍ତ ଚିଲ କ୍ରୋଧିତ ହୋଇଗଲେ। ଠିକ ଅଛି ବାବା, ଆମେ ଆପଣଙ୍କ କଥା ମାନୁ। କିନ୍ତୁ ସାନ ଭାଇ ଭୋଳୁ ଏହା ମାନି ପାରିଲା ନାହିଁ। ସେ ଚୁପ୍ ହୋଇ ରହିଲା। ସମସ୍ତ ଗିଦ୍ଧ ସହିତ ଘରକୁ ଫେରିଲେ। ଆଜି ତୁମେମାନେ ଏତେ ଶୀଘ୍ର ଫେରିଲ? କିଛି ଶିକାର ମିଳିଲା ନାହିଁ କି? ନା ଭଉଣୀ, ଭିତରକୁ ଆସ, ତୁମ ପାଖରେ କିଛି କାମ ଅଛି। ଭିତରକୁ ଯାଇ ସମସ୍ତେ ଭଉଣୀକୁ ଘେରି ଧରିଲେ। ଭାଇମାନେ, ଏହା କ'ଣ? ମୁଁ ତୁମ ଭଉଣୀ। ହଁ, ଆଜି ଆମେ ତୁମକୁ ଖାଇବୁ ଭଉଣୀ। ଆମକୁ ଭୁଲ ବୁଝିବନି, ତୁମକୁ ମାରିକି ଆଜି ଆମେ ତୁମ ରକ୍ତ ପିଇକି ଖାଇବୁ। ଭଉଣୀ ଚିତ୍କାର କରି ଉଠିଲା। ଭାଇମାନେ, ଏହା କ'ଣ କରୁଛ? କିନ୍ତୁ ଭୋକିଲା ଭାଇମାନଙ୍କୁ କିଛି ଦେଖାଯାଉନଥିଲା। ବାବା, ଆପଣଙ୍କ କଥା ଅନୁସାରେ ଆମ ଭଉଣୀକୁ ବାନ୍ଧି ଦେଇଛୁ। ବାକି ଅଛି ତାକୁ ମାରିବା ପାଇଁ। ଠିକ ଅଛି, କିନ୍ତୁ ତୁମମାନଙ୍କ ମଧ୍ୟରୁ କାହାକୁ ରାନ୍ଧିବା ଆସେ? ନା ବାବା, ଆମମାନଙ୍କୁ କାହାକୁ ରନ୍ଧା ଜଣା ନାହିଁ। ତେବେ କିଛି ଛୋଟ ପକ୍ଷୀଙ୍କୁ ପାଖକୁ ଯାଅ ଏବଂ ଜଣେ ଭଲ ରାନ୍ଧୁଆଣକୁ ଆଣ। ଭୋଳୁ ଛୋଟ ପକ୍ଷୀଙ୍କ ଅଞ୍ଚଳକୁ ଗଲା। ସେ ଚିନ୍ତା କରୁଥିଲା ଯେ ମୁଁ କାହାକୁ ଡାକିବି। ଯଦି ମୁଁ ରାଧୁଆକୁ ଆଣିବି, ତେବେ ଭାଇମାନେ ଭଉଣୀକୁ ମାରିଦେବେ। ସେହି ସମୟରେ ଗୋଟିଏ କୁଡ଼ିଆ ଘରେ ଏକ ଛୋଟ ଝିଅ ରହୁଥିଲା। ତାର ନାଁ ଥିଲା ତୁଳସୀ। ସେ ଚିଲର କଥା ଶୁଣିଲା ଏବଂ ବୁଝିପାରିଲା ସେ ଯେ ବିପଦରେ ଅଛି। ସେ ବାହାରକୁ ଆସି କହିଲା, ଚିଲ ଭାଇ, ତୁମେ କାହାକୁ ଖୋଜୁଛ? ମୋ ଭଉଣୀକୁ ବଞ୍ଚେଇବାକୁ ମତେ ଜଣେ ସାହାଯ୍ୟକାରୀ ଦରକାର। ଶୁଣ ଚିଲ ଭାଇ, ତୁମେ ଭାରି ବିବ୍ରତ ଦେଖାଯାଉଛ। କ'ଣ ହେଇଛି? ମୁଁ ତୁମକୁ କିଛି ସାହାଯ୍ୟ କରିପାରିବି କି? ଆରେ ଭଉଣୀ, ତୁମେ ମତେ ସାହାଯ୍ୟ କରିପାରିବ କି? ଭୋଳୁ ସବୁ କଥା ତୁଳସୀକୁ କହିଲା। କେମିତିକା ଭାଇ ସେମାନେ, ଭୋକ ପାଇଁ ନିଜ ବଡ଼ ଭଉଣୀକୁ ମଧ୍ୟ ଛାଡ଼ିଲେ ନାହିଁ। ସେଇ ଗିଦ୍ଧ ମୋ ଭାଇମାନଙ୍କ ଆଖିରେ ପଟି ବାନ୍ଧି ଦେଇଛି। ସେମାନେ ଠିକ ବା ଭୁଲ କିଛି ଦେଖିପାରୁନାହାନ୍ତି। ଭଉଣୀ, ମତେ ସାହାଯ୍ୟ କର। ଚିଲ ଭାଇ, ତୁମେ ମୋତେ କହିପାରିବ କି ତୁମ ଭାଇମାନେ କେବେ କୌଣସି ଚିଲ ଖାଇଛନ୍ତି କି? ନା ନା, ସେମାନେ ଏଯାଏ କୌଣସି ଚିଲ ଖାଇନାହାନ୍ତି। ଠିକ ଅଛି, ମୋ ପାଖରେ ଗୋଟେ ଭଲ ଯୋଜନା ଅଛି। ତୁଳସୀ ଭୋଳୁକୁ ଯୋଜନା କହିଦେଲା। ମା ଭଉଣୀ, ଏଇଟା ବହୁତ ଭଲ ଯୋଜନା ଅଟେ। ଏଇ ଦେଖ ଭାଇମାନେ, ମୁଁ ମୋ ସାଙ୍ଗରେ ଏକ ରୋଷିଆ ଭଉଣୀକୁ ଆଣିଛି। ହଁ,
ଚିଲ ଭାଇ ମୁଁ ରାନ୍ଧିବା ଜାଣେ। ତାକୁ ଭିତରକୁ ନେଇଯା ଏବଂ ପ୍ରଥମେ ଲୀଳାବତୀର କାମ ସାରିଦେ। ଭୋଳୁ ତୁଳସୀର ଝିଅକୁ ଭିତରକୁ ନେଇଗଲା। ଭିତରେ ତା ଭଉଣୀକୁ ବନ୍ଧା ହୋଇଥିବା ଦେଖି ତୁଳସୀକୁ ଦୟା ଆସିଲା। ମାରି ଦିଅ ଭାଇ, ମୋତେ ମାରି ଦିଅ। ମୁଁ ତୁମ ଭଳି ଚିଲମାନଙ୍କ ଭଉଣୀ। ଏହି ମୋର ଦୁର୍ଭାଗ୍ୟ। ଆରେ ଭଉଣୀ, ମୁଁ ଏବଂ ଚିଲ ଭାଇ ତୁମର ସାହାଯ୍ୟ କରିବାକୁ ଆସିଛୁ। ଭଉଣୀ, ମା ଚାଲିଯିବା ପରେ ତୁମେ ହିଁ ଥିଲ ଯିଏ ମତେ ମାର ଅଭାବ ଅନୁଭବ କରିବାକୁ ଦେଇନଥିଲା। ମୁଁ ତୁମକୁ କିପରି ମାରିପାରିବି? ତୁମେ ମୋ ପ୍ରତି ମା ଭଳି ଯତ୍ନ ନେଇଥିଲ। ହେ ଈଶ୍ୱର, କେହି ତ ଅଛି ଯିଏ ମୋତେ ପ୍ରକୃତରେ ଭଲ ପାଏ। ଚିଲ ଭାଇ, ତୁମେ ମଧ୍ୟ ବାହାରକୁ ଯାଅ। ଏତେବେଳେ ମୁଁ ଖାଦ୍ୟ ରାନ୍ଧିଦେବି। ଚିଲ ବାହାରକୁ ଚାଲିଗଲା। ତୁଳସୀ ନିଜ ସାଙ୍ଗରେ ଆଣିଥିବା ମସରୁମକୁ ରାନ୍ଧିଦେଲା ଏବଂ ସେମାନଙ୍କ ପାଇଁ ତରକାରୀ ତିଆରି କରି ସମସ୍ତଙ୍କୁ ପରସି ଦେଲା। ଆରେ ବା, ସୁଗନ୍ଧ ବହୁତ ଭଲ ଆସୁଛି। ଆରେ ବା, ରୋଷେଇ ବହୁତ ଭଲ ହେଇଛି। ଆଉ ରୋଷେଇ ଆଣିବି। ଭଲ କାମ କରିଛୁ। ଚାଲ ଏବେ ଦାବତର ମଜା ନିଅ। ସମସ୍ତେ ଖୁବ୍ ଆଗ୍ରହରେ ଖାଇଲେ। କାହାକୁ ଖାଦ୍ୟ ଉପରେ ସନ୍ଦେହ ମଧ୍ୟ ହେଲା ନାହିଁ। ସମସ୍ତେ ଭାବିଲେ ଯେ ସେମାନେ ନିଜ ଭଉଣୀକୁ ଖାଉଛନ୍ତି। ବା, ଏଇଟା ସେଇଦିନ ଠାରୁ ମଧ୍ୟ ଅଧିକ ସ୍ୱାଦିଷ୍ଟ ହୋଇଛି। ଏତେ ସ୍ୱାଦିଷ୍ଟ ଏବଂ ପୁଷ୍ଟିକର ଖାଦ୍ୟ ଖାଇବା ପରେ ମୋ ଶରୀରରେ ଅଲଗା ଶକ୍ତି ଆସିଗଲା। କାହିଁକି ଚିଲ, ଠିକ କହିଲି ନା? ଚିଲମାନେ ଖାଇଲେ, କିନ୍ତୁ ବର୍ତ୍ତମାନ ସେମାନେ ନିଜ ଭଉଣୀକୁ ଖାଉଥିବାରୁ ଅନୁତାପ କରୁଥିଲେ। ଭାଇମାନେ, ଆମେ କଣ କରିଦେଲୁ? ନିଜ ପ୍ରିୟ ଭଉଣୀକୁ ମାରି ଖାଇଗଲୁ। ନା, ଆମେ ଏପରି କିପରି କରିପାରିବୁ? ଭାଇ, ଆମକୁ କଣ ହୋଇଗଲା? ଆମେ ଏତେ ନିଷ୍ଠୁର କିପରି ହୋଇଗଲୁ? ଯେଉଁ ଭଉଣୀ ଆମକୁ ଏତେ ଭଲ ପାଉଥିଲା ଆମେ ତାକୁ ମାରିଦେଲୁ। ଆମ ଭଉଣୀ ଆମକୁ କଦାପି କ୍ଷମା କରିବ ନାହିଁ। ବୋଲୁ, ତୁମେ ଠିକ କହୁଥିଲ। ଆମେ ତୁମ କଥା ମାନିବା ଉଚିତ ଥିଲା। ତୁମ କଥା ନ ମାନି ଆମେ ବଡ଼ ପାପ କରିଦେଲୁ। ମୁଁ ନିଜକୁ ଆଉ କ୍ଷମା କରିପାରିବିନି। ଏବେ ମୁଁ ନିଜକୁ ମୃତ୍ୟୁର ଘାଟ ଉତାରିଦେବି। ଠିଆ ହୁଅ। ବଡ଼ ଭାଇ, ତୁମେ ଏକା ନୁହଁ, ଆମେ ସମସ୍ତେ ମିଶି ଏ ବିଚ କାର୍ଯ୍ୟ କରିଛୁ। ଆହା, ଆମ ଭଉଣୀ ଆଉ ଫେରି ଆସିବେ ନାହିଁ। ତେଣୁ ଆମେ ସମସ୍ତେ ତାଙ୍କ ପାଖକୁ ଯିବୁ। ହଁ, ମରିଯାଅ, ମୁଁ ତୁମକୁ ଖାଇଦେବି। ସମସ୍ତ ଚିଲମାନେ ମରିବାକୁ ନିଷ୍ପତ୍ତି ନେଲେ। ଏଇଠାରେ ଠିଆ ହୁଅ ଭାଇମାନେ, ଆମ ଭଉଣୀ ଜୀବିତ ଅଛନ୍ତି। କଣ ବୋଲୁ, ତୁମେ କଣ କହୁଛ? ହଁ ଭାଇ, ମୁଁ ସତ୍ୟ କହୁଛି। ଭଉଣୀ ବାହାରକୁ ଆସ। ଚିଲମାନଙ୍କ ଭଉଣୀ ବାହାରକୁ ଆସିଲା। ଭଉଣୀକୁ ଜୀବିତ ଦେଖି ସମସ୍ତ ଭାଇମାନେ ଭାବିଲେ ଯେପରି ସେମାନଙ୍କ ଜୀବନର ସମସ୍ତ ଖୁସି ସେମାନେ ଫେରି ପାଇଲେ। ଆରେ ଏଇଟା ଜୀବିତ କିପରି ହେଲା? ଆରେ କଣ ଦେଖୁଛ ଚିଲମାନେ? ଏଇଟାକୁ ମାରିଦିଅ। ନା, ବହୁତ ହୋଇଗଲା ଜିତ। ଆମେ ଆଉ ତୁମ ପ୍ରଲୋଭନରେ ପଡ଼ିବୁ ନାହିଁ। ଠିକ ଅଛି, ତୁମେ ନହେଲେ ନାହିଁ। ମୁଁ ଏହି କାମ ସାରିଦେବି। ଏବେ ତୁମେ ମାରିବ ଆମ ଭଉଣୀକୁ? ଆଜି ମୁଁ ତୁମକୁ ଛାଡ଼ିବି ନାହିଁ। ଗିଦ୍ଧ ପଳେଇବାକୁ ଲାଗିଲା। ଗୋଲୁ ମଧ୍ୟ ତାକୁ ଧରିବା ପାଇଁ ତା ପଛରେ ଦୌଡ଼ିଗଲା। ଆମେ ତୁମଠାରୁ କ୍ଷମା ମାଗିବାର ଯୋଗ୍ୟ ନୁହଁ। ହଁ ଭଉଣୀ, ଆମକୁ କ୍ଷମା କରିଦିଅ, ନଚେତ୍ ସାରା ଜୀବନ ଅନୁତାପରେ କଟିବ। ଭାଇମାନେ, ମୋ ଠାରୁ କ୍ଷମା ମାଗିବାର ଆବଶ୍ୟକତା ନାହିଁ। ମୁଁ ଜାଣେ ତୁମେ ମୋତେ ମାରିବାର ଭାବନା ମଧ୍ୟ କରିପାରିବ ନାହିଁ। ଏସବୁ କାର୍ଯ୍ୟ ସେଇ ଗିଦ୍ଧର। ସୁଇଟି ଭଉଣୀ, ଯଦି ଆଜି ତୁମେ ଆମକୁ ସାହାଯ୍ୟ କରିନଥାନ୍ତ, ତେବେ ଭାଇମାନଙ୍କ ଆଖିର ପଟି କଦାପି ଖସି ନଥାନ୍ତା। ତୁମର ସାହାଯ୍ୟ ପାଇଁ ମୋତେ ମଧ୍ୟ ବହୁତ ଭଲ ଲାଗିଲା। ଚାଲ, ମୁଁ ଚାଲିଲି।